ସମସ୍ତଙ୍କୁ ନମସ୍କାର। ଆଜିର ଏହି ସନ୍ଧ୍ୟା ସମୟରେ ମୁଁ ମୋର ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ମୋର ଗୋଟିଏ ପ୍ରଶ୍ନ, ଆପଣମାନେ କୌଣସି ବି ବିଷୟକୁ ନେଇ ଆପଣମାନଙ୍କ ଜୀବନର ପରିସ୍ଥିତିକୁ ଦେଖି ଚିନ୍ତିତ ଅଟନ୍ତି କି? ଯଦି ଚିନ୍ତିତ ଅଟନ୍ତି ତେବେ ଆଜି ଏହି ମୁହୂର୍ତ୍ତରେ ଆପଣମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଆମେ ବାଇବଲରୁ ଗୋଟିଏ ଅଂଶ ଧ୍ୟାନ କରିବା ପାଇଁ ଯିବା। କାରଣ ମନୁଷ୍ୟ ଜୀବନରେ ଯାହା ଅସମ୍ଭବ, ମନୁଷ୍ୟ ଯାହା ଚିନ୍ତା କରେ କିମ୍ବା ଯାହା ଚେଷ୍ଟା କରେ କିଛି ବି କରିପାରେ ନାହିଁ। ଏହି ପ୍ରକାର ପରିସ୍ଥିତିକୁ କରିବା ପାଇଁ ଜଣେ ମାତ୍ର ସମର୍ଥ ଅଟନ୍ତି। ଆଉ ସେ କିଏ? ତାଙ୍କ ନାମ କ'ଣ? ସେ କ'ଣ କରନ୍ତି? ଆସନ୍ତୁ ଆମେମାନେ ବାଇବଲରୁ ଏହି ଅଂଶ ଧ୍ୟାନ କରି ଜାଣିବା ପାଇଁ ଯିବା। ଗୀତ ସଂହିତା 136ର 4 ପଦ। ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ବୁଝିଲେ? ଆମମାନଙ୍କର ଈଶ୍ୱର ହେଉଛନ୍ତି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ ଅଟନ୍ତି। ଆଉ ସେ ଆପଣମାନଙ୍କୁ କୌଣସି ବି ପରିସ୍ଥିତିରେ ନିରାଶ କରିବେ ନାହିଁ। କାରଣ ସେ ସମସ୍ତ ପରିସ୍ଥିତିକୁ ତାଙ୍କରି ଆଶ୍ଚର୍ଯ୍ୟ ନାମରେ ସାଧନ କରିବା ନିମନ୍ତେ ସମର୍ଥ ଅଟନ୍ତି। ତେଣୁ ଆସୁ ଜଗତରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସାମୂହିକ କ୍ଷେତ୍ରରେ, ନିଜର ବ୍ୟବସାୟ ତଥା ଯେକୌଣସି ପରିସ୍ଥିତିରେ ଯାହା ବି ଆପଣମାନଙ୍କୁ ବିଘ୍ନର କାରଣ ହେଉଅଛି କିମ୍ବା ଆପଣ ନିଜକୁ ସମସ୍ୟା ମନେକରି ଚିନ୍ତିତ ଅଟନ୍ତି, ତେବେ ସେହି ଈଶ୍ୱରଙ୍କ ନିକଟକୁ ଯାଉ। ସେ ଆପଣମାନଙ୍କୁ ଆପଣମାନଙ୍କ ସମସ୍ତ ପରିସ୍ଥିତିରୁ ରକ୍ଷା କରିବା ନିମନ୍ତେ ଆଜି ବି ଜୀବିତ ଅଟନ୍ତି। କାରଣ ଆମମାନଙ୍କର ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ଯାହା ଆମମାନଙ୍କ ଦୃଷ୍ଟିରେ ଅସମ୍ଭବ ତାହା ସମ୍ଭବ କରିବା ନିମନ୍ତେ ତାଙ୍କରି ଦୟା, ତାଙ୍କରି ଶକ୍ତି, ତାଙ୍କରି ସାମର୍ଥ୍ୟ ସର୍ବଦା ପ୍ରଚୁର ଭାବେ ଆଜି ବି ଅଛି। ତେବେ ଆସନ୍ତୁ ତାଙ୍କରି ସେ ସିଂହାସନ ନିକଟକୁ ଯାଇ ଆମମାନଙ୍କର ସମସ୍ତ ପରିସ୍ଥିତିକୁ ଜଣାଇ ଜୀବନରେ ଶାନ୍ତି ସମାଧାନକୁ ପାଇବା ପାଇଁ ଚେଷ୍ଟା କରିବା। ପୁଣି ସର୍ବ ପରିସ୍ଥିତିରେ ମନେ ରଖିବା ଯେ ଆମମାନେ ଏକୁଟିଆ ନୁହଁ। ଆମମାନଙ୍କର ସର୍ବ ପରିସ୍ଥିତିରେ ଆମମାନଙ୍କୁ ରକ୍ଷା କରି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ଜଣେ ଅଛନ୍ତି। ସେ ହେଉଛନ୍ତି ଜୀବିତ ଈଶ୍ୱର। ଆଉ ତାଙ୍କରି ଦୟା ଅନନ୍ତକାଳ ସ୍ଥାୟୀ। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ ଅଟନ୍ତି। ତେଣୁ ଆସ ବର୍ତ୍ତମାନ ଠାରେ କେବେ ବି କୌଣସି ପରିସ୍ଥିତିରେ ବି ନିରାଶ ନ ହୋଇ ମନେ ରଖି ବିଶ୍ୱାସର ସହିତ ଦୃଢ଼ ମନରେ ତାଙ୍କ ନିକଟବର୍ତ୍ତୀ ହେବା। ତେବେ ସେ କେବେ ବି ଆମମାନଙ୍କୁ ନିରୁତ୍ସାହିତ କରିବେ ନାହିଁ। ସେ ନିଶ୍ଚୟ ଆମମାନଙ୍କ ଜୀବନରେ ତାଙ୍କରି ଆଶୀର୍ବାଦ, ତାଙ୍କରି ଅନୁଗ୍ରହ, ତାଙ୍କରି ଦୟାକୁ ପ୍ରଚୁର ରୂପେ ଢାଳି ଆମମାନଙ୍କୁ ସ୍ୱର୍ଗୀୟ ଶାନ୍ତି ସମାଧାନ ଦେଇ ତାଙ୍କରି ନାମ, ତାଙ୍କରି କାମ ଦ୍ୱାରା ଆମମାନଙ୍କ ଜୀବନରେ ଆନନ୍ଦର ଲହରୀ ନିଶ୍ଚୟ ଆଣିବେ। ଆଉ ଆମମାନଙ୍କ ଜୀବନରେ ଆଶୀର୍ବାଦର ଢେଉ ସର୍ବଦା ଉଛୁଳି ଉଠିବ। ଧନ୍ୟବାଦ। ପ୍ରଭାତ ସମସ୍ତଙ୍କୁ ତଥା ମୋତେ, ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେହି ବିଶ୍ୱାସ ଭରସା କରିବାର ଜୀବନ ଦିଅନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପୁଣି ବିଶ୍ୱାସ କରିବା ଯେ ଆମମାନଙ୍କର ଈଶ୍ୱର ଜୀବନ୍ତ, ଆଉ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ସମର୍ଥ ଅଟନ୍ତି। ଧନ୍ୟବାଦ।